ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ, ଆଜି ଆମର ଯେଉଁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ପାଞ୍ଜି ଦେଖିବା, ଏ ପାଞ୍ଜି ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସନ୍ତୁ, ଆଜି ପାଞ୍ଜି ଦେଖିବା। ଆଜି 1947 ସମ୍ବତ ଶକାବ୍ଦ, 2082 ସମ୍ବତ, ଉତ୍କଳୀୟ ସନ 1432 ଏବଂ 2025 ମସିହା ଅଗଷ୍ଟ ମାସ 14, ଏ ଅଗଷ୍ଟ ମାସ 30 ତାରିଖ ଶନିବାର, ଭାଦ୍ରବ ଶୁକ୍ଳପକ୍ଷ ମାସ 14 ଦିନ ଏବଂ ଶୁକ୍ଳପକ୍ଷ ସପ୍ତମୀ ତିଥି। ଏଇ ଆଜିର ତିଥିକୁ ଲଳିତା ସପ୍ତମୀ ବା କୁକୁଟି ବ୍ରତ ମଧ୍ୟ କୁହାଯାଏ। ଆଜିର ସୂର୍ଯ୍ୟୋଦୟ ହେଉଛି 5ଟା 31 ମିନିଟ୍ 48 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ ହେଉଛି 6ଟା 2 ମିନିଟ୍ 2 ସେକେଣ୍ଡ ସମୟରେ। ସପ୍ତମୀ ରହୁଛନ୍ତି ରାତ୍ରି 10ଟା 47 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ବିଶାଖା ନକ୍ଷତ୍ର ଦିନ 2ଟା ବାଜିକି 37 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ବିଶାଖା ପରେ ଆସିବେ ଅନୁରାଧା। ତାପରେ ତୁଳା ଚନ୍ଦ୍ର ରହୁଛନ୍ତି। ଅବଶ୍ୟ ତୁଳାରେ ଚନ୍ଦ୍ର ରହୁଛନ୍ତି କେତେ ସମୟ ପର୍ଯ୍ୟନ୍ତ ନା ଦିନ 7ଟା 52 ପର୍ଯ୍ୟନ୍ତ ତୁଳାରେ ଚନ୍ଦ୍ର ରହିବେ। ତାପରେ ଆମଙ୍କର ବିଛାକୁ, ବିଛା ରାଶିକୁ ଚନ୍ଦ୍ର ସଂକ୍ରମଣ କରିବେ। ଆଜି ଦିନରେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତବାର। ଯୋଗିନୀ ବାୟୁ କୋଣରେ ରହୁଛନ୍ତି ରାତ୍ରି 10ଟା 47 ପରେ ଐଶାନ୍ୟରେ, ତେଣୁ ଏ ସମୟରେ ଯାତ୍ରା ନିଷେଧ ରହିଛି। ରାହୁ କାଳ ହେଉଛି ଦିନ 8ଟା 39ରୁ ଦିନ 10ଟା 42 ମଧ୍ୟରେ, ତେଣୁ ଏ ରାହୁ କାଳକୁ ଲକ୍ଷ୍ୟ କରିବେ। ଆଜି ଦିବସର ନକ୍ଷତ୍ର ରାଶିମାନଙ୍କର ତାରା ଓ ଚନ୍ଦ୍ର ଶୁଦ୍ଧି 7ଟା 52 ପରେ ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଦ୍ଧି। ସିଂହ, କନ୍ୟା, ମକର ରାଶି ଏବଂ ଯେଉଁ ଏମାନଙ୍କ ଏଇ ରାଶି ମହିଳାମାନଙ୍କର ଘାତ ଚନ୍ଦ୍ର ରହୁଛି। ଦିନ 2ଟା 37 ପରେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି ମଧ୍ୟ ରହୁଛି। ଆଚ୍ଛା, ତାରା ଶୁଦ୍ଧି ରହୁଛି। ମୃତ ବ୍ୟକ୍ତିର ଦିନ 2ଟା 37 ପରେ ଦ୍ୱିପାଦ ପୁଷ୍କର, ରାତ୍ରି 10ଟା 47 ପରେ ଏକ ପାଦ ପୁଷ୍କର ରହିବ। ତେଣୁ କୃଷି ଗୋ ସମ୍ପଦ ନାଶ ହେବ। ଆପଣମାନେ ପୁଷ୍କର ଶାନ୍ତି ଏବଂ ଭୂମି ଅନ୍ନ ଆଦି, ଭୂମି ଅନ୍ନ ତିଳ କାଞ୍ଚନ ଆଦି ଦାନ କରିବେ। ଆଜି ଦିନରେ ଯେଉଁ କନ୍ୟା ରଜଚକ୍ର ହେବ ବା ପ୍ରଥମ ରଜ ଦର୍ଶନ କରିବେ, ସିଏ ମଧ୍ୟ ବିପୁତ୍ରା ହେବେ, ଅର୍ଥାତ୍ 2ଟା ଦିନ 2ଟା 37 ପରେ ଯଦି ରଜଚକ୍ର ହୁଅନ୍ତି ତାହେଲେ ପୁତ୍ରୀ ପୁତ୍ରବତୀ ହେବେ। ସପ୍ତମୀର ଆଜି ହେଉଛି ଏକଦିଷ୍ଟ ଓ ପାର୍ବଣ ଉଭୟ ଶ୍ରାଦ୍ଧ। ଆଜି ଦିବସରେ ତାଳ ଖାଇବା ମନା। ଆଜିର କାଳବେଳା ହେଉଛି ଦିନ 6ଟା 7ଟା 6 ମଧ୍ୟରେ, 6 ପରେ, 4ଟା 32 ପରେ ଏବଂ 5ଟା 56 ଭିତରେ। ବାର ବେଳା ହେଉଛି ଦିନ 1ଟା 17 ପରେ ଏବଂ 2ଟା 50 ମଧ୍ୟରେ। କାଳରାତ୍ରି ହେଉଛି ସନ୍ଧ୍ୟା 6ଟା 56 ପରେ ରାତ୍ରି 7ଟା 23 ଭିତରେ, ରାତ୍ରି 4ଟା 6 ପରେ ଏବଂ ଦିନ ଅମୃତ ବେଳା ହେଉଛି ଆଜି ଦିନର 8ଟା 51 ପରେ 12ଟା 9 ଭିତରେ, ଦିନ 3ଟା 27 ପରେ ସନ୍ଧ୍ୟା 5ଟା 6 ଭିତରେ, ରାତ୍ରି 8ଟା 15 ପରେ ରାତ୍ରି 10ଟା 35 ଭିତରେ, ରାତ୍ରି 1 41 ପରେ ରାତ୍ରି 3ଟା 14 ଭିତରେ, ରାତ୍ରି 4ଟା 1 ପରେ ଏବଂ ରାତ୍ରି ବା ସକାଳ 5ଟା 33 ଭିତରେ। ଆଚ୍ଛା, ଆମେ ଦେଖିବା ଆଜିର ଆଜି ରାଶିମାନଙ୍କର କ'ଣ ଭଲ ମନ୍ଦ ଅଛି। ମେଷ ରାଶିର ବୟବୃଦ୍ଧି ହେବ, ବୃଷ ରାଶିର ଅର୍ଥପ୍ରାପ୍ତି, ମିଥୁନ ରାଶିର ନୂତନ ଆୟ, କର୍କଟ ରାଶି ମାନେ ପ୍ରଶଂସିତ ହେବେ, ସିଂହ ରାଶି ମାନେ ଆଘାତ ପ୍ରାପ୍ତ ହୋଇପାରନ୍ତି, କନ୍ୟା ରାଶିମାନଙ୍କର ଭଲ ଆୟ ହେବ, ତୁଳା ରାଶିମାନେ ବିଶେଷ ଭାବରେ ଘରୋଇ ଅଶାନ୍ତି ଭିତରେ ଗତି କରିପାରନ୍ତି, ବିଛା ରାଶିମାନେ ନୂତନ ସ୍ଥାନ ଲାଭ କରିବେ, ଧନୁ ରାଶିଙ୍କର ମାନଙ୍କର ମତାନ୍ତର ସୃଷ୍ଟି ହୋଇପାରେ, ମକର ରାଶିମାନେ ଦ୍ରବ୍ୟ ପ୍ରାପ୍ତି ପାଇପାରନ୍ତି, କିଛି ଦ୍ରବ୍ୟ ପାଇପାରନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରଶଂସା ପ୍ରାପ୍ତି ହେବେ ଏବଂ ମୀନ ରାଶିର ବନ୍ଧୁମାନେ ଯେଉଁ ମୀନ ରାଶିର ବନ୍ଧୁମାନେ, ବନ୍ଧୁ ସାଙ୍ଗସାଥୀଙ୍କର ସହଯୋଗ ତାଙ୍କର ବୃଦ୍ଧି ହେବ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।